ଆମେ ସହଯୋଗକୁ 2016 ମସିହାରେ ତାର ପ୍ରତିଷ୍ଠା ଆମେ କରିଥିଲୁ। ତାର ଉଦ୍ଦେଶ୍ୟ ଥିଲା ଯେଉଁମାନେ ଅଭାବୀ ଗରିବ ଲେଖକ ଯେଉଁମାନଙ୍କ ଚିକିତ୍ସା ପାଇଁ ଅର୍ଥ ପାଉନାହାନ୍ତି ସେମାନଙ୍କୁ ଆମେ ଆର୍ଥିକ ସହାୟତା ଯୋଗାଇ ଦେବୁ। ଯେତେ କାର୍ଯ୍ୟକ୍ରମରେ ଆମେ ବରଗଡ଼ରେ ଜଣେ ଦୁସ୍ଥ ଲେଖକ ଯିଏକି 94 ବର୍ଷ ବୟସର ତାଙ୍କର ଆରୋଗ୍ୟ ପାଇଁ ଆମେ 20,000 ଟଙ୍କା ପ୍ରଦାନ କରୁଛୁ। କୁବେର ପୁରୋହିତ ତାଙ୍କ ନାଁ, ବରଗଡ଼ର ଗାଁରୁ ଅଞ୍ଚଳରୁ ସେ ଆସିଛନ୍ତି। ସେମିତି ବରଗଡ଼ର ଜଣେ କବି ଏବଂ ଯାଜପୁରର ଜଣେ ଗାଳ୍ପିକ, ଏହା ସହିତ ଜଣେ ଭୁବନେଶ୍ୱର ନିବାସୀ ଜଣେ ସମାଜସେବୀ ତାଙ୍କୁ ମଧ୍ୟ ପୁରସ୍କୃତ କରୁଛୁ। ଏହା ସହିତ ଆମେ ସହଯୋଗର 2 ମେଧାବୃତ୍ତି ମଧ୍ୟ ପ୍ରଦାନ କରୁଛୁ। ଦ୍ୱାଦଶ ଶ୍ରେଣୀରେ ଯିଏ ଭଲ ନମ୍ବର ରଖିଥିବ ଏବଂ ଦରିଦ୍ରର ସୀମାରେଖା ତଳ ଥିବ ଏବଂ ଦଶମ ଶ୍ରେଣୀରେ ଯିଏ ଭଲ ନମ୍ବର ରଖିଥିବ ଏବଂ ଦରିଦ୍ର ସୀମାରେଖା ତଳ ଥିବ ତାକୁ ମଧ୍ୟ ଆମେ ବୃତ୍ତି ପ୍ରଦାନ କରୁଛୁ 10,000 5,000 ଯଥାକ୍ରମେ। ଏବଂ କୁବେର ପୁରୋହିତଙ୍କୁ ଆମେ 20,000 ଟଙ୍କାର ସହାୟତା ରାଶି ପ୍ରଦାନ କରୁଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।